ଆମ ଭାରତବର୍ଷରେ ଥିବା ମହାଦେବଙ୍କର ଅନେକ ରହସ୍ୟମୟ ମନ୍ଦିର। ଆମ ଭାରତବର୍ଷରେ ଦେବଦେବ ମହାଦେବଙ୍କର ଅନେକ ରହସ୍ୟମୟ ମନ୍ଦିର ସବୁ ଅଛି। ହୁଏତ ଆପଣମାନେ ସେ ମନ୍ଦିର ଗୁଡ଼ିକ ବିଷୟରେ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ଭୋଳା ବାବାଙ୍କର ଅନେକ ଗୁଡ଼ିଏ ରହସ୍ୟମୟ ମନ୍ଦିର ବିଷୟରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ପ୍ରଥମରେ ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିର ବିଷୟରେ ଶିବ ପୁରାଣରେ ରୁଦ୍ର ସଂହିତାରେ ବର୍ଣ୍ଣିତ ଅଛି। ଏହି ମନ୍ଦିରର ଯେଉଁ ଶିବଲିଙ୍ଗ ଅଛି ମନ୍ଦିରରେ, ସେ ମନ୍ଦିରର ଶିବଲିଙ୍ଗର ଉଚ୍ଚତା ହେଉଛି 4 ଫୁଟ ଏବଂ ଓସାର 2 ଫୁଟ। ଏ ମନ୍ଦିରର ଖାସିୟତ ହେଉଛି ସକାଳ ଏବଂ ସନ୍ଧ୍ୟାରେ ଏ ମନ୍ଦିର ଯେମିତି ନାହିଁ ସେଇଭଳି ଅନୁଭବ ହୁଏ। ଯେହେତୁ ଏହା ଆରବ ସାଗର ପାଖରେ ଅଛି, ତେଣୁ ଜଳରେ ସମ୍ପୂର୍ଣ୍ଣ ଭାବରେ ଏହା ବୁଡ଼ି ଯାଇଥାଏ। ଏ ମନ୍ଦିରର ଦର୍ଶନ ଆପଣମାନେ ସେତେବେଳେ କରିପାରିବେ ଯେତେବେଳେ ସମୁଦ୍ରରେ ଜୁଆର କମ୍ ଆସୁଥିବ। ଯେତେବେଳେ ସମୁଦ୍ର ଶାନ୍ତ ଥିବ ସେହି ସମୟରେ ଶ୍ରଦ୍ଧାଳୁମାନେ ମହାଦେବଙ୍କର ଦର୍ଶନ କରିପାରନ୍ତି। ନହେଲେ ଅଧିକ ଯେତେବେଳେ ଜୁଆର ଆସିବ ସେ ସମୟରେ ମହାଦେବଙ୍କ ଦର୍ଶନ କରିବା ଅସମ୍ଭବ। ଏ ମନ୍ଦିର ଯଦି ଆପଣମାନେ କେବେ ଦର୍ଶନ କରିବା ପାଇଁ ଯିବେ, ଆପଣଙ୍କୁ ଗୋଟେ କାଗଜରେ ସେ କର୍ମକର୍ତ୍ତାମାନେ ଲେଖିକି ଦେବେ, ଗୋଟେ ସମୟ, ଜୁଆର ଆସିବାର ସମୟ ଲେଖିକି ଦେବେ। ସେହି ହିସାବରେ ଆପଣମାନେ ଭଗବାନଙ୍କ ଦର୍ଶନ କରିବେ ଏବଂ ଜୁଆର ଭଟ୍ଟା ଆସିବା ପୂର୍ବରୁ ଯେମିତି ଆପଣମାନେ ସେ ଜାଗାରୁ ଚାଲି ଆସିଥିବେ। ତାପରେ ହେଉଛି ନିଷ୍କଳଙ୍କ ମହାଦେବ ମନ୍ଦିର। ଏ ମନ୍ଦିରଟି ଗୁଜରାଟର ଭାବନଗରରେ ଅବସ୍ଥିତ। ଏଠି ମଧ୍ୟ ଆରବ ସାଗରର ଜଳ ମହାଦେବଙ୍କର ପ୍ରତ୍ୟେକ ଦିନ ଅଭିଷେକ କରିଥାଏ। ଏଠିକି ଯିବା ପାଇଁ ହେଲେ ଆପଣଙ୍କୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ଏଠି ମଧ୍ୟ ଯେତେବେଳେ ଜୁଆର କମ୍ ଥିବ, ସମୁଦ୍ର ଶାନ୍ତ ଥିବ, ସେତେବେଳେ ଆପଣମାନେ ଏ ମନ୍ଦିରକୁ ଯାଇପାରିବେ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସମୁଦ୍ର ଶାନ୍ତ ହେବାର। ଯେତେବେଳେ ସମୁଦ୍ରରେ ଜୁଆର ଅଧିକ ଥାଏ ସେ ସମୟରେ କେବଳ ମନ୍ଦିରର ପତାକା ହିଁ ଦେଖାଯାଏ। ଏଇ ମନ୍ଦିରଟି ମହାଭାରତ କାଳର। ଏଠାରେ 5ଟି ଶିବଲିଙ୍ଗ ରହିଛି ଏବଂ ନନ୍ଦୀ ମହାରାଜ ସ୍ୱୟଂ ପ୍ରକଟିତ ଅଛନ୍ତି। କୁହାଯାଏ ଯେ ପାଣ୍ଡବମାନେ ଯୁଦ୍ଧ କରିସାରିବା ପରେ ଯେହେତୁ ସେମାନେ ନିଜର ଭାଇ ବନ୍ଧୁ କୁଟୁମ୍ବମାନଙ୍କର ହତ୍ୟା କରିଥିଲେ, ତେଣୁ ଏଇ ମହାଦେବଙ୍କର ଦର୍ଶନ କରିବା ଫଳରେ ସେମାନଙ୍କର ଏଇ ସମସ୍ତ ଦୋଷରୁ ସେମାନେ ମୁକ୍ତି ପାଇଥିଲେ। ତେଣୁ ଏ ମହାଦେବଙ୍କର ନାଁ ହେଉଛି ନିଷ୍କଳଙ୍କ ମହାଦେବ। ପ୍ରତ୍ୟେକ ଅମାବାସ୍ୟା ତିଥିରେ ଏ ମନ୍ଦିରରେ ଅଧିକ ଭିଡ଼ ଜମିଥାଏ, ଶ୍ରଦ୍ଧାଳୁମାନଙ୍କର ଅଧିକ ଭିଡ଼ ହୋଇଥାଏ। ଭାଦ୍ରବ ମାସରେ ଅମାବାସ୍ୟା ତିଥିରେ ଏଠି ମେଳା ଲାଗେ, ଏହାକୁ ଭାଦ୍ରବୀ ମେଳା ମଧ୍ୟ କୁହାଯାଏ। ତାପରେ ଅଚଳେଶ୍ୱର ମହାଦେବ ମନ୍ଦିର। ତେବେ ଏଇ ନାମରେ ବହୁତ ମନ୍ଦିର ଅଛି, କିନ୍ତୁ ରାଜସ୍ଥାନର ଧୌଲପୁର ଏଇ ଯେଉଁ ଜାଗାରେ ଏଇ ଯେଉଁ ମହାଦେବଙ୍କର ମନ୍ଦିରଟି ଅଛି, ଏହାର ବହୁତ ବିଶେଷ ମାନ୍ୟତା ରହିଛି। ଏଇ ମନ୍ଦିରଟି ବାକି ସମସ୍ତ ମନ୍ଦିରଠାରୁ ବିଶେଷ, ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ମନ୍ଦିରଟି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ସୀମା ପାଖାପାଖିରେ ଅଛି। ଏ ମନ୍ଦିରର ବିଶେଷତ୍ୱ ହେଲା ଏ ମନ୍ଦିର ଭିତରେ ଯେଉଁ ଶିବଲିଙ୍ଗ ରହିଛି ସେ ଶିବଲିଙ୍ଗର ରଙ୍ଗ ପରିବର୍ତ୍ତନ ହୁଏ। ଯେମିତିକି ସକାଳ ସମୟରେ ଶିବଲିଙ୍ଗର ରଙ୍ଗ ଲାଲ ରଙ୍ଗ ହୋଇଥାଏ, ଦ୍ୱିପ୍ରହରରେ କେଶରର ରଙ୍ଗ ଏବଂ ସନ୍ଧ୍ୟା ସମୟରେ କଳା ଦେଖାଯାଏ। ଏମିତି କାହିଁକି ହୁଏ ଏ ବିଷୟରେ କେହି ବି କହିପାରିବେନି, କିନ୍ତୁ ଏମିତି ଘଟିଥାଏ। ଆଉ ଏ ମନ୍ଦିରଟି ବହୁତ ପ୍ରାଚୀନ, ବହୁତ ପୁରୁଣା। ତେବେ ଏ ହେଉଛି ମହାଦେବଙ୍କର କେତେଗୋଟି ରହସ୍ୟମୟ ମନ୍ଦିର। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଓମ୍ ନମଃ ଶିବାୟ।